ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣଙ୍କୁ ସ୍ୱାଗତ। 2 ଦିନ ତଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଶୁଣିଲୁ ଏବଂ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଯିଏ କହିଲେ, ସେ ଦୁଇ ଜଣ ଯାକ ହେଉଛନ୍ତି ଭାରତୀୟ ଶାସନ, ଭାରତୀୟ ରାଜନୀତି, ଭାରତର ଯେଉଁ ଆର୍ଥିକ ପରିଚାଳନା ବ୍ୟବସ୍ଥା ଅଛି, ତାର ଦୁଇ ଜଣ ମୁଖିଆ। ପ୍ରଥମେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଲେ ଯେ ଲକଡାଉନ୍ ଯୋଗୁଁ ଆମର ଯେଉଁ ଆର୍ଥିକ ଦୁରବସ୍ଥା ତିଆରି ହେଇଛି, ସେଥିରୁ ମୁକୁଳିବା ପାଇଁ ଆମକୁ ବର୍ଷ ବର୍ଷ ଲାଗିଯିବ। It will take years. ଯଦି ଶକ୍ତିକାନ୍ତ ଦାସଙ୍କର କଥାକୁ ଆପଣ ଦେଖିଥିବେ, ତାଙ୍କର ଏଇଟା ବର୍ଷ ବର୍ଷ ଲାଗିଯିବ, ବହୁତ ବର୍ଷ ଲାଗିବ। ତା ଅର୍ଥ ଆମର ଯେଉଁ ଅର୍ଥନୈତିକ ମେରୁଦଣ୍ଡ, ତା ଉପରେ ଏତେ ଭୟଙ୍କର ପ୍ରହାର ପଡ଼ୁଛି ଏବଂ ପଡ଼ି ଚାଲିଛି, ଯାହାର ପ୍ରଭାବ ବର୍ଷ ବର୍ଷ ଧରି ରହିବ ଏବଂ ସେଥିରୁ ମୁକୁଳିବା ପାଇଁ ଆମକୁ ବହୁତ ବର୍ଷ ଲାଗିବ, ବହୁତ ସମୟ ଲାଗିବ। ଏବଂ ସେଇଦିନ ଆଉ ଗୋଟିଏ ବକ୍ତବ୍ୟ ଆସିଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନଙ୍କର। ସେ କହିଲେ ଯେ ଆସନ୍ତା ବର୍ଷେ ପାଇଁ କୌଣସି ନୂଆ ସରକାରୀ ଯୋଜନା ଆଉ ହେଇପାରିବ ନାହିଁ। ଅର୍ଥାତ୍ ଲୋକଙ୍କ ପାଇଁ ଆଉ ନୂଆ କୌଣସି ଯୋଜନା ପ୍ରଣୟନ କରିବା ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ। ଏବଂ ଅର୍ଥମନ୍ତ୍ରୀ ଅତି ସ୍ପଷ୍ଟ ଭାବରେ କହିଲେ ଯେ କୌଣସି ବିଭାଗ, ସରକାରଙ୍କର କୌଣସି ବିଭାଗ ଏ ସମ୍ପର୍କରେ ଆଉ ନୂଆ ପ୍ରସ୍ତାବ ଅର୍ଥ ବିଭାଗକୁ ପଠାନ୍ତୁ ନାହିଁ। ଏକଥା ସ୍ପଷ୍ଟ ଦିଶୁଛି, ଯେତେବେଳେ ଆମେ ଦେଖୁଛେ ଯେ ପ୍ରତିଦିନ ଆମର ଆର୍ଥିକ ପରିଚାଳନା ବ୍ୟବସ୍ଥା ଖରାପ ଆଡ଼କୁ ଗତି କରୁଛି। ଆମ ପାଖରେ ବିଶେଷ ରେଭେନ୍ୟୁ ନାହିଁ। ଆମର ଯେଉଁ ଅଛି ଯେଉଁ ଫିସ୍କାଲ ଡେଫିସିଟ୍, ଆୟ ଏବଂ ବ୍ୟୟ ମଝିରେ ଯେଉଁ ଯେତିକି ଗ୍ୟାପ୍ ରହିବା କଥା, ତାର ଧରନ୍ତୁ ଆପଣ ଯେତିକି ଆୟ କରୁଛନ୍ତି, ତାଠୁ ଯଦି ଅଧିକ ବ୍ୟୟ ହୁଏ, ତାହେଲେ ହୁଏତ ଆପଣ କିଛି ଋଣ ଆଣିକରି କିମ୍ବା ଅନ୍ୟାନ୍ୟ ସୂତ୍ରରୁ ଧାର ଉଧାର କରିକିରି ଆପଣ ଚଳିଯିବେ। କିନ୍ତୁ ଆୟ ଏବଂ ବ୍ୟୟ ଭିତରେ ଯେତେବେଳେ ବହୁତ ବଡ଼ ଗୋଟେ ଫାଙ୍କ ତିଆରି ହୁଏ, ସେ ଫାଙ୍କକୁ ଯୋଡ଼ିବା ସହଜ ହୁଏ ନାହିଁ, ଯେଉଁଟାକୁ କୁହାଯାଏ ଫିସ୍କାଲ ଡେଫିସିଟ୍। ଏବଂ ସେଇ ଫିସ୍କାଲ ଡେଫିସିଟ୍ ବର୍ତ୍ତମାନ ବହୁତ ପରିମାଣରେ ବଢ଼ିଯାଇଛି। ତେଣୁ ଫିସ୍କାଲ ଡେଫିସିଟ୍ ବଢ଼ିଗଲେ ନୂଆ ଯୋଜନା, ନୂଆ ନୀତି, ନୂଆ ବ୍ୟବସ୍ଥା ଆଉ ଗ୍ରହଣ କରିବା ସମ୍ଭବ ହୁଏ ନାହିଁ। ଖର୍ଚ୍ଚ କାଟ କରିବା ପାଇଁ ସରକାର ବାଧ୍ୟ ହୁଅନ୍ତି। ତେଣୁ ଯେଉଁ ଜନମଙ୍ଗଳକାରୀ ଯେଉଁ ଯୋଜନା ଗୁଡ଼ିକ କଥା ସରକାର ମାନେ କହୁଥିଲେ, ସେଟା ଆଉ ହେବ ନାହିଁ। ତେଣୁ ଏବେ ଯେତେବେଳେ କୁହାହେଉଛି ଯେ ଧରନ୍ତୁ ନ୍ୟାୟ ବ୍ୟବସ୍ଥା କଥା କୁହ, ଯେଉଁଟା କଂଗ୍ରେସ ବାରମ୍ବାର ଉଠାଉଛି ଯେ ଲୋକଙ୍କ ପକେଟକୁ ପଇସା ଦିଅ, ସରକାରଙ୍କ ପାଖରେ ଯେତେବେଳେ ପଇସା ନାହିଁ, ଲୋକଙ୍କ ପାଖକୁ ପଇସା କେଉଁଠୁ ଆସିବ? କେଉଁ ସୂତ୍ରରୁ ପଇସା ଆପଣ ଆଣିକରି ଲୋକଙ୍କୁ ଦେବେ? ତେଣୁ ବର୍ତ୍ତମାନ ଗୋଟେ ଅର୍ଥନୈତିକ ଶୂନ୍ୟତା ଆଡ଼କୁ ଆମେ ଗତି କରୁଛେ, ଯେଉଁଥିରେ ଆମର ଆୟ ଏବଂ ବ୍ୟୟ ଭିତରେ ଗୋଟେ ବିରାଟ ଫାଙ୍କ ତିଆରି ହେଉଛି। ସେ ଫାଙ୍କକୁ ଯୋଡ଼ିବା ପାଇଁ କୌଣସି ପ୍ରକାର ସମ୍ଭାବନା ଆମେ ଦେଖିପାରୁନାହୁଁ। ତାପର କଥା ହେଉଛି ଯେ ଏଥିରୁ ମୁକୁଳିବା ପାଇଁ ଆମକୁ ଯେଉଁ ବହୁତ ବର୍ଷ ଲାଗିବ, ସେଇଟା କେତେ ବର୍ଷ? କାରଣ ଲକଡାଉନ୍ ବନ୍ଦ ହେଉନାହିଁ, ଲକଡାଉନରୁ ମୁକୁଳିବାର ବାଟ ଦିଶୁନାହିଁ। କାରଣ ଲକଡାଉନ୍ ଆମେ ସେତେବେଳେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିପାରିବା, ଯେତେବେଳେ କରୋନା ଭୂତାଣୁଠୁ ମୁକ୍ତି ମିଳିବ। ଧରନ୍ତୁ ଇଟାଲୀ ହେଲା, ଫ୍ରାନ୍ସ ହେଲା, ସ୍ପେନ୍ ହେଲା, ସେମାନେ ବର୍ତ୍ତମାନ ଲକଆଉଟ୍ ଫେଜ୍କୁ ଆସୁଛନ୍ତି। କାରଣ ସେଠି ଯେଉଁ ତାଙ୍କର ଯେଉଁ ସଂକ୍ରମଣଟା ବହୁତ ଅଧିକ ହେଲା ପରେ ସେମାନେ ଗୋଟେ ତାର ଯେଉଁ ତାକୁ କହନ୍ତି ଯେଉଁ ଗୋଟେ ଅବରୋହଣ ପର୍ବ ସେଠି ଆରମ୍ଭ ହେଇଛି, ଯେ ପ୍ରଥମେ ଗୋଟେ ଆରୋହଣ ହେଲା, ସଂଖ୍ୟା ବଢ଼ିଲା, ତାପରେ ଆସ୍ତେ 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 କମି କମି ଚାଲିଛି। ତେଣୁ ଏ ଯେଉଁ କମି କମି ଚାଲିବା ଭିତରେ ଆପଣ ଦେଖିବେ ଯେ ଇଟାଲୀ, ଫ୍ରାନ୍ସ ତଥା ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ର ଗୁଡ଼ିକ ବର୍ତ୍ତମାନ ସେଥିରୁ ସେମାନେ ଅବରୋହଣର ସ୍ଥିତିରେ ପହଞ୍ଚିଗଲେଣି ଏବଂ ସେମାନେ ଆସ୍ତେ ଆସ୍ତେ ଲକଆଉଟ୍ କରୁଛନ୍ତି। ଇଟାଲୀ ତ କହୁଛି ଯେ ଏଇ ସପ୍ତାହରୁ ସେମାନେ ତାଙ୍କର ଟୁରିଜିମ୍ ଟାକୁ ମଧ୍ୟ ସେମାନେ ଆରମ୍ଭ କରିବେ। ସ୍ପେନ୍ ମଧ୍ୟ ତାର ଯେଉଁ ଲକଡାଉନ୍ କରିଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ କୋହଳ କରିଦେଲାଣି। ସ୍କୁଲ କଲେଜ ଖୋଲିବା ଆରମ୍ଭ ହେଲାଣି। କିନ୍ତୁ ଭାରତରେ ଆମକୁ ଆଉ କେତେ ଦିନ ଏଇ ସ୍ଥିତିରେ ରହିବାକୁ ପଡ଼ିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଭାରତର ଗୋଟେ ସମସ୍ୟା ହେଇଛି, ଯେଉଁ ଆମର ଯେଉଁ ମେଟ୍ରୋ ସହର ଗୁଡ଼ିକ ଅଛି, ଯେଉଁ ପ୍ରମୁଖ ମେଟ୍ରୋ ସହର ଗୁଡ଼ିକ ଅଛି, ସେଇଗୁଡ଼ିକ କରୋନା ଭୂତାଣୁ ଦ୍ୱାରା ସର୍ବାଧିକ କବଳିତ ହେଇକରି ଅଛନ୍ତି, ଯେମିତି ବମ୍ବେ, ପୁନେ, ଅହମ୍ମଦାବାଦ, ଦିଲ୍ଲୀ, ଚେନ୍ନାଇ। ଏଇ ବଡ଼ ବଡ଼ ସହର ଗୁଡ଼ିକ ଯେତେବେଳେ ସଂକ୍ରମଣଗ୍ରସ୍ତ ହେବେ, ଅଧିକ କରୋନା ଭୂତାଣୁ ଆକ୍ରାନ୍ତ ଏଇ ସହରମାନଙ୍କରୁ ବାହାରିବେ, ତା ଅର୍ଥ ହେଉଛି ଯେ ସେଠି ଅର୍ଥନୈତିକ ଗତିବିଧି ଗୋଟେ ସ୍ୱାଭାବିକ ଅବସ୍ଥାକୁ ଫେରିପାରିବ ନାହିଁ। ଯଦି ଅର୍ଥନୈତିକ ଗତିବିଧି ସ୍ୱାଭାବିକ ଅବସ୍ଥାକୁ ଫେରିପାରିବ ନାହିଁ, ତାହେଲେ ଆମର ଯେଉଁ ଅର୍ଥନୈତିକ ଗତି ସିଏ ମଧ୍ୟ ସ୍ୱାଭାବିକ ହେବ ନାହିଁ ଏବଂ ଆମେ ଲସ୍ କରି ଚାଲିବା, ଆମେ କ୍ଷତିରେ ରହିବାକୁ ବାଧ୍ୟ। ତ ଏଇ ଯେଉଁ ଗୋଟେ ନିରନ୍ତର ନିୟମିତ ଏବଂ ଗୋଟେ ପ୍ରକାର ମାନେ କେବେ ସରିବ କିଛି ଜଣା ପଡ଼ୁନଥିବାର ଯେଉଁ ଅବସ୍ଥା, ସେଇଥିରେ ଆମର ଅର୍ଥନୀତି କୁଆଡ଼କୁ ଯିବ ସେ ସମ୍ପର୍କରେ କୌଣସି ଦିଶା ନିର୍ଦ୍ଦେଶ ନା ଶାସନ ପାଖରେ ଅଛି। ଯେତେବେଳେ ବି ପ୍ରଧାନମନ୍ତ୍ରୀ କହୁଛନ୍ତି କି ଅର୍ଥମନ୍ତ୍ରୀ କହୁଛନ୍ତି, ଗୋଟେ ଅର୍ଥନୈତିକ ରୋଡ଼ ମ୍ୟାପ୍ ଆମକୁ ଦିଶୁନାହିଁ, ବରଂ ଆମେ ଗୋଟେ ରାଜନୈତିକ ଛକା ପଞ୍ଝାରେ ଅଧିକ ମାତୁଛୁ। କେନ୍ଦ୍ର ଆଉ ରାଜ୍ୟ ଗୁଡ଼ିକ ଭିତରେ ମତଭେଦ ଦେଖାଦେଉଛି। ତାର ଗୋଟେ ଉଦାହରଣ ହେଉଛି ଦିଲ୍ଲୀ, ତାର ଗୋଟେ ଉଦାହରଣ ହେଉଛି ମହାରାଷ୍ଟ୍ର। ଏ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଟଣାଓଟରା ଆରମ୍ଭ ହେଲାଣି, କାରଣ ସଂଖ୍ୟା ଯେତେବେଳେ ବଢ଼ୁଛି ସେତେବେଳେ କେନ୍ଦ୍ର କହୁଛି ନାଇଁ ନାଇଁ, ରାଜ୍ୟ ସରକାର ଗୁଡ଼ିକ ତାଙ୍କର କାମ କରୁନାହାନ୍ତି, ରାଜ୍ୟ ସରକାର ଗୁଡ଼ିକ କହୁଛନ୍ତି ନାଇଁ ନାଇଁ, କେନ୍ଦ୍ର ଆମକୁ ସଠିକ୍ ସହାୟତା ଦେଉନାହିଁ। ତା ସହିତ ରାଜନୈତିକ ଦଳମାନେ ସେମାନେ ପ୍ରଥମ କିଛି ଦିନ ଚାପି ହେଇକି ରହିଲେ, ସେମାନେ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କଲେଣି। ଆଗକୁ ବିହାର ନିର୍ବାଚନ ଆସୁଛି। ତେଣୁ ଏଇ ସବୁ ପ୍ରକାରର ଯେଉଁ ଗୋଳିଆ ମିଶା ସ୍ଥିତିରେ ସବୁଠୁ ଅଧିକ ଆକ୍ରାନ୍ତ, ଭୂତାଣୁ ଦ୍ୱାରା ଆକ୍ରାନ୍ତ ଏବଂ ଅର୍ଥନୀତି ଦ୍ୱାରା ଆକ୍ରାନ୍ତ ଲୋକଟି ହେଉଛୁ ଆମେ ସବୁ। ଆମେ ଯେଉଁ ସାଧାରଣ ମଣିଷମାନେ ରହିଲୁ, ଆମେ ଯେଉଁମାନେ ଗରିବ ସାଧାରଣ ଲୋକ, ମଧ୍ୟବିତ୍ତ ଲୋକ, ଆମ ଅଣ୍ଟାରେ ଏମିତି ମାଡ଼ ପଡ଼ୁଛି ଯେ ଆମକୁ ଉଠିବା ଆଉ ସମ୍ଭବପର ହେବ ନାହିଁ। ରାଜନୈତିକ ଦଳମାନେ ଉଠିଯିବେ, ସରକାରୀ କର୍ମଚାରୀମାନେ ତାଙ୍କର ଦରମା ପାଇବେ, ତାଙ୍କର ପେନ୍ସନ୍ ମିଳିବ ତାଙ୍କୁ, କିନ୍ତୁ ଯେଉଁମାନେ ଅସ୍ଥାୟୀ ବୃତ୍ତିରେ ଅଛନ୍ତି, ଯେଉଁମାନେ ସାଧାରଣ ବ୍ୟବସାୟୀ, ଯେଉଁମାନେ ଛୋଟ ଚାକିରି କରନ୍ତି, ଯେଉଁମାନେ ଘରୋଇ କମ୍ପାନୀ ମାନଙ୍କରେ ଚାକିରି କରନ୍ତି, ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ହେଇଯିବ। ଏବଂ ମୋତେ ଯଦି ମାନେ କହିବାକୁ ଏଇଟା ହୁଏତ ଟିକେ ଅଧିକ ହତାଶଜନକ ଲାଗିପାରେ, କିନ୍ତୁ ଆମେ ଗୋଟେ ଭୟାନକ ଦାରିଦ୍ର୍ୟ ଆଡ଼କୁ ଗତି କରୁଛେ। ଦାରିଦ୍ର୍ୟର କାରଣ ଏଥିପାଇଁ ଯେ ଚାକିରି ଚାଲିଯିବ, 12 କୋଟି ଲୋକଙ୍କର ଚାକିରି ଚାଲିଗଲାଣି ବୋଲି କୁହାହେଉଛି, ଆହୁରି ଲୋକଙ୍କର ଚାକିରି ଯିବ। ପ୍ରତିଦିନ ବିଭିନ୍ନ କମ୍ପାନୀ ଛଟେଇ କରୁଛନ୍ତି ଏବଂ ୟାକୁ ପୁଣି ଥରେ ସଜାଡ଼ିବା ପର୍ଯ୍ୟନ୍ତ ଆମକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ଏ ବହୁ ମୂଲ୍ୟ ଦେବା ପାଇଁ ଆମେ ତ ପ୍ରସ୍ତୁତ ଅଛୁ, କାରଣ ଆମର ଗୋଟେ କଥା ଅଛି ଯେ ଯାହା ପାଖରେ କିଛି ନାହିଁ ତାଠୁ କ'ଣ ବା ମିଳିବ। ଯେଉଁମାନେ ସଂଘର୍ଷ କରି କରି ବଡ଼ ହେଇଛନ୍ତି, ମଧ୍ୟବିତ୍ତର କାମ ହେଉଛି ସେ ସଂଘର୍ଷ କରିବ, ପୁଣି ସେ ଦାରିଦ୍ର୍ୟ ଆଡ଼କୁ ଫେରିବ, ସେଇଠୁ ପୁଣି ସଂଘର୍ଷ କରିକିରି ବଞ୍ଚିବ। କିନ୍ତୁ ଯେଉଁ ଗୋଟେ ଚିତ୍ର ଦେଖା ହେଉଥିଲା ଯେ ଭାରତ ଉପରକୁ ଉଠଉଛି, ଆମେ ସଂଘର୍ଷ କରୁଛେ, ସେ ସଂଘର୍ଷର ଚିତ୍ରଟି ଭାଙ୍ଗି ପଡ଼ୁଛି, ଶାସନ ଉପରେ ଭରସା ତୁଟି ଯାଉଛି। ଅର୍ଥନୀତି ଆମକୁ ଗୋଟେ ଭୟଙ୍କର, ଗୋଟେ ଅତି ଭୟଙ୍କର ଦିଗକୁ ଘେନି ଯାଉଛି। ତ କେବଳ ଗୋଟିଏ କଥା ଆମ ପାଖରେ ଅଛି, କିଛି ଆମେ କରିପାରିବା ନାହିଁ, କାରଣ ଆମେ ନୀତି ନିର୍ଦ୍ଧାରକ ନୋହୁ। ଯଦି ସମାଲୋଚନା କଲେ ମଧ୍ୟ ଆଜିକାଲି କୁହାହେଉଛି ଯେ ନାଇଁ ନାଇଁ, ଆପଣ ସରକାରକୁ ସମାଲୋଚନା କରିପାରିବେ ନାହିଁ। ତାହେଲେ କରାଯିବ କ'ଣ? ବର୍ତ୍ତମାନ ସମୟରେ ଆମେ ଏମିତି ଭାବରେ ଅନ୍ତତଃ ଆମର ଭଏସ୍ଟାକୁ ବଞ୍ଚେଇକି ରଖିବା, ଆମର ସ୍ୱରଟାକୁ ବଞ୍ଚେଇକି ରଖିବା। ସ୍ୱର ଯଦି ବଞ୍ଚିକି ରହିବ ତାହେଲେ ଗଣତନ୍ତ୍ର ରହିବ, ଏବଂ ଗଣତନ୍ତ୍ର ଯଦି ବଞ୍ଚିକି ରହିବ ତାହେଲେ ଆର୍ଥିକ ସ୍ଥିତି ଫେରିବାର ଗୋଟେ ସମ୍ଭାବନା ରହିବ। ତେଣୁ ଆଜିର କଥା ଏତିକି, ସ୍ୱର ନରମ କରିବା ନାହିଁ, ସ୍ୱରକୁ ଉଗ୍ର କରି ରଖିବା, ତୀବ୍ର କରି ରଖିବା ଏବଂ ଅର୍ଥନୈତିକ ବ୍ୟବସ୍ଥା ଯେମିତି ସଜାଡ଼ା ଯିବ, ଯେମିତି ତାକୁ ସଠିକ୍ ବାଟକୁ ଆଣିବେ ସରକାର ଉପରେ ଆମେ ନିରନ୍ତର ଚାପ ପ୍ରୟୋଗ କରୁଥିବା, ପ୍ରଶ୍ନ ପଚାରୁଥିବା। ଆଜିର କଥା ଏତିକି, ନମସ୍କାର।